आमे जाउछु आज दोसियार लर्निंग टेस्ट अछि आमे जाउ छी सते आके ऑफिस आमे सेट खाइ गेलौ से पडरे से दोसिया ए आइछ लर्निंग टेस्ट आउ गाइछ हीरो रे भाई ଆମେ ଆଟିଓରେ ଆସୁ ଋଷି ବାବୁଙ୍କ ସହିତ ପରୀକ୍ଷା ଦେବାକୁ ତାର ଆଜି ଲର୍ଣ୍ଣିଂ ଟେଷ୍ଟ ଅଛି ତା ସହିତ ଆଇଛି ମୋରାଲ ସପୋର୍ଟ କରିବାକୁ ତା ହେଉଛି ପାଣି ବିହାରରୁ ଆଚାର୍ଯ୍ୟ ବିହାର ଗଲା ପଟରେ ପଡ଼ିବ ଏଇଟା ଯେତିକି ଲୋକ ଆଇଛନ୍ ସବୁ ଦବାକୁ ପରୀକ୍ଷା ସେଇଠି ଶିଖୁ ବାବୁ ଏପଟରେ ମା ତାରିଣୀଙ୍କ ଘୋଡ଼ା ଆଉ ଗଛ ସବୁ ଲୋକ ଆଇଛନ୍ତି ହେଇପାରିଲାନି ଏକ୍ଜାମ ଆମେ ଲେଟ୍ ହେଲୁ ଆଉ ଥରେ ସ୍ଲଟ୍ ବୁକିଂ କରି ଆସିବୁ ଏକ୍ଜାମ ଦେବାକୁ ଛାଡ଼ ଇଏ ଆଟିଓ ଆମ ପାଇଁ ଅଶୁଭ ଆଉ ଥରେ ସ୍ଲଟ୍ ବୁକିଂ କରି ଆସିବୁ ଆମେ ପହଞ୍ଚିସାରିଲୁଣି ଲକ୍ଷ୍ମୀ ଘର ପାଖରେ ଶିପୁ ବାବୁ ଠିଆ ହେଇଛନ୍ତି ଏଇଟା ହେଉଛି ଲକ୍ଷ୍ମୀଙ୍କ ଘର ଲକ୍ଷ୍ମୀ ଯାଏଁ ଆସିନି କି ଗେଟ୍ ବି ଖୋଲୁନି ଖୋଲିବ କି ନାହିଁ ଠିକ୍ ନାହିଁ ମୁଚି ପଇଲା ବୋଧେ ଗେଟ୍ ଖୋଲୁନି ଆସି ଛାତ ଉପରେ ମୁହଁ ଦେଖାଉଛି ଆମେ ଯିବୁ ସେ ତାଙ୍କ ଘରକୁ ପଶ୍ଚାତ ଯାହା ହେବ ଦେଖା ଲକି ରୁମ୍ରେ ଲକି ବାହାରିଲାଣି ଯିବ ସେତେ ଆମ ସାଙ୍ଗରେ ବୁଲି ସବୁ ରେଡ଼ି ଯିବା ବୁଲି ଆସିବା ଆମେ ବାହାରିଲୁଣି ଯେ ଗୋଟିଏ ବୁଲି ଆସିବେ ପାଖରୁ କେଉଁଟିଏ ଡ୍ରାଇଭର ଶିପୁ ବାବୁ ତାପରେ ଭାଲୁ ବାବୁ ଚାଲୁ ବୁଲିବାକୁ ପଛରେ ଲକ୍ଷ୍ମୀ ଘର ରହିଗଲା ଯାଉଛି ଏଇଠୁ ବୁଲି ଆସିବୁ ଟିକେ ମୋତେ ପରୀକ୍ଷା ବଢିଆ ହେଇଛି ଗୋଟେ ଯାଇ କଥା ପରୀକ୍ଷା ଦେଖିଛି କଣ କେତେ ବାଣ୍ଡୁଳେ ବାଣ୍ଡୁଳେ କବି ଖାଲି ଏଠି ବହୁତ ଫାଙ୍କା ଜାଗା ବୋଲି ସ୍କୁଲ ବାଲା ସବୁ ଘର କରିଦେଇଛନ୍ତି ଏଇଠି ଖାଲି ସ୍କୁଲ ବସ୍ ଖାଲି ସ୍କୁଲ ବସ୍ ଆସୁଛୁ ଏଇଠି ଥଣ୍ଡା ଟିକେ ପିଇ ଦେଇକି ଯିବୁ ଲକି ସହିତ ବହୁତ ଦିନ ପରେ ଦେଖା ହେଇଛି କଥାବାର୍ତ୍ତା ହେଇକି ଟିକେ ଯିବୁ ଆଉ ନା କଣ ଲକି ହବ ସବୁ ହବ ସବୁ କାହାକୁ ଆମେ ଟିକେ ଥଣ୍ଡା ଫଣ୍ଡା ପିଇକି ଟିକେ ଗପସପ ହେଇ ବାହାରିବୁ ଆଉ ପରେ କେତେବେଳେ ପୁଣି ଭଲ ହେଇକିନା ଦେଖା ଦର୍ଶନ ହବ ଲକ୍ଷେ ଆସିଲାଣି ଦେଖା ଦର୍ଶନ ଦବ ହିସାବ ଜୋରଦାର ନା କଣ କହୁଛୁ ଲକ୍ଷ ହଁ ସିଓର ଆଉ କଣ ଟିମ ନଥିଲି କୁହ ଶିପୁ ବାବୁ ଜାଗା ବଢିଆ ଜାଗା ହେଲେ ଶୁନଶାନ ଜାଗା ଟିକେ କିନ୍ତୁ ଶାନ୍ତିରେ ରହିବାକୁ ବଢିଆ ଦେଖନ୍ତୁ ପୁରା ଶୁନଶାନ କିଛି ନାହିଁ ଖାଲି ବଣ ଜଙ୍ଗଲ ପହଞ୍ଚିସାରିଲୁଣି ରୁମ୍ ପାଖରେ କଲ୍ୟାଣ ମାର୍କେଟରେ ଦୋସିଆ ଛାଡ଼ିଦେଇ ଗଲା ଚାଲି ଚାଲି ଯାଉଛି ରୁମ୍